नमस्कार अर्गस बिग ब्रेकिंग को स्वागत करुछि मु निवेदिता दर्शक बंधु आबे आज आलोचना करबा जे किभले भाबे शिक्षा अनुष्ठान रे कोरोना एंट्री वर्तमान राज्य रे कोरोना रो द्वितीय लहर आरंभ होय कलाणी ए सब भितरे गोटिए परे गोटिए शिक्षा अनुष्ठान रे कोविड पॉजिटिव सामना को आसुचंती जदि कहबा जे प्रथमे एक्सआईएमबी परे रेवेन्सा आलेंड एवं एनआईटी यासहित आईआईटी रे मध्य जदि कहबा शिक्षा अनुष्ठान गुडी करे वर्तमान पॉजिटिव सामना को आसुचंती तबे बडो प्रश्न जे पॉजिटिव किभले आसुचंती ए माने केउ बाहर राज्य सहित मानकर संपृक्ति रहितला कहा सहित मिलामिसा करितले एवं जेतेबेले एभले भाबे गोटिए परे गोटिए संक्रमित चिन्हट होउचंती ए नियाति भाबरे चिंताजनक विषय जे केउ परिस्थिति रे माने चिन्हट होउचंती एवं किभले एतरे रोक लगा जिवो एवं कुआ जाउची जे एभले भाबे जदि संक्रमित बडंती आगो को सांघातिक स्थिति मध्ये उपजि पारे तेपडे राज्य रे प्रतिदिन 200 रु ऊर्ध पॉजिटिव आसुचंती कोतना कोटी स्थिति वर्तमान सांघातिक केडु को जाउची तेनो एबे थारु ही तो नहले आगो को स्थिति भयभ मध्य होई पारे काहेकि ना पूर्व कोविड कथा कहबा जेंबुली बाबे पूर्वरु कोरोना आरंभ होइतला से समय रे गुटी पुकारो समस्त को मध्ये भयर वातावरण देखा देइतला लॉकडाउन शटडाउन करबा को पडितला समस्त को घरे रहबा को पडितला पुणी थरे द्वितीय लहर आरंभ होईछि एबो यारि मध्ये रे पूरा देश तमाम कथा कहबा संक्रमित को संख्या वृद्धि पाउचंती महाराष्ट्र रे चिंताजनक स्थिति वर्तमान उपजिलानी खाली महाराष्ट्र नुए असहित आहुरी 5 रु 6 राज्य रे स्थिति संघातिक ए सब भितरे राज्य रे प्रतिदिन 200 रु अधिक पॉजिटिव चिन्हट होउचंती तबे आलोचना करबा राउरकेला प्रतिनिधि अमेरंजन पैडा हम सहित जोडैछंती अमीय जेंबुली भाबे राज्य रे गोटिए परे गोटिए शिक्षानुष्ठान रे पॉजिटिव चिन्हट होउचंती ये तो निहाते चिंताजनक स्थिति राउरकेला रो मध्य एक शिक्षानुष्ठान नु सेबळी भाबे पॉजिटिव चिन्हट होइचंती तेबे कोन सब व्यवस्था वर्तमान सुधा करा गलानी कोन सब कटकणा करा गलानी काई किना जदि लोकन को ट्रेसिंग न करा जाय तेबे स्थिति मध्य भयभीत भयाव होइ पारे ସ୍ଥାବେ ନିବେଦିତା ଆମେ କହିବା ରାଜ୍ୟର ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଆସିଛି କରୋନାର ଏକୁ ନେଇ ସାରା ରାଜ୍ୟ ନୁହେଁ କେବଳ ଦେଶର ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି ଯଦି ଆମେ ଅନ୍ୟ ରାଜ୍ୟ କଥା କହିବା ଯଦିଓ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଅନ୍ୟ ରାଜ୍ୟଙ୍କ ତୁଳନାରେ କମ୍ ଅଛି କିନ୍ତୁ ଓଡ଼ିଶାରେ ଧୀରେ ଧୀରେ ଏହି ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଯଦି ଆମେ ପୂର୍ବ ବର୍ଷ କଥା କହିବା ଯେବେ କରୋନାର ଫାର୍ଷ୍ଟ ଷ୍ଟ୍ରେନ୍ ଆସିଥିଲା କରୋନା ଷ୍ଟାର୍ଟ ହୋଇଥିଲା ସେବେ ସୁନ୍ଦରଗଡ଼ର ସ୍ଥିତି ସୁନ୍ଦରଗଡ଼ ସବୁବେଳେ ରେଡ୍ ଜୋନ୍ରେ ରହି ଆସିଥିଲା ସବୁବେଳେ ସୁନ୍ଦରଗଡ଼ର ପଜିଟିଭ୍ଙ୍କ ସଂଖ୍ୟା 100ରୁ ଉପରେ ରହି ଆସୁଥିଲା ଧୀରେ ଧୀରେ ଏହା ହ୍ରାସ ପାଇଥିଲେ ମଧ୍ୟ ସୁନ୍ଦରଗଡ଼ର ଏବେ ବି ପଜିଟିଭ୍ଙ୍କ ସଂଖ୍ୟା ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ସାମ୍ନାକୁ ଆସୁଛି ଆଉ ରାଉରକେଲା ସହରରେ ଏହାର ସ୍ଥିତି ଅତ୍ୟନ୍ତ ସାଂଘାତିକ ଥିଲା ତେବେ ଏବେ ଯେଉଁ ଏନ୍ଆଇଟିର କେସ୍ ସାମ୍ନାକୁ ଆସିଛି ଏନ୍ଆଇଟିର ଯେଉଁ 7 ଜଣ ଷ୍ଟୁଡେଣ୍ଟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏହାପରେ ସହରରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି ତେବେ ନିଶ୍ଚିତ ଭାବେ ଯଦିଓ ଏନ୍ଆଇଟି କ୍ୟାମ୍ପସ୍ ବାହାରକୁ ଏ ଷ୍ଟୁଡେଣ୍ଟମାନେ ଯାଇନାହାନ୍ତି ଏନ୍ଆଇଟି କ୍ୟାମ୍ପସ୍ ଭିତରେ ହିଁ ଅଛନ୍ତି କିନ୍ତୁ ଏନ୍ଆଇଟି କ୍ୟାମ୍ପସ୍ରେ ଆମେ ଦେଖିବା 3000ରୁ ପ୍ରାୟ ଅଧିକ ଛାତ୍ରଛାତ୍ରୀ ଏଠାରେ ଅଛନ୍ତି କିଛିଦିନ ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କ ମୋର ଗସ୍ତ ହୋଇଥିଲା ଯେଉଁଥିପାଇଁ କନ୍ଭୋକେସନ୍ର ଯୋଗ ଦେବା ପାଇଁ ଅଧିକାଂଶ ପିଲା ବାହାରୁ ଆସିଥିଲେ ତ ସେ ଯଦିଓ ସେମାନଙ୍କର କରୋନା ଟେଷ୍ଟ କରାଯାଇଥିଲା କିନ୍ତୁ କିଭଳି ଏହି 7 ଜଣ ପିଲା କରୋନା ପଜିଟିଭ୍ ଆସିଲେ ତାକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି କିନ୍ତୁ ଯଦି ଏଇ ଯେଉଁ 7 ଜଣ ପିଲାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ ହୋଇଥିଲା ପାଖାପାଖି 65 ଜଣ ପିଲା ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ ଆସିଥିଲେ ସମସ୍ତଙ୍କର ଏପର୍ଯ୍ୟନ୍ତ କରୋନା ଟେଷ୍ଟ ସରିଛି ଯଦିଓ ଏହା ରିପୋର୍ଟ ଆଜି ସୁଦ୍ଧା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି କିନ୍ତୁ ପାଖାପାଖି 400ରୁ ଅଧିକ ଏପର୍ଯ୍ୟନ୍ତ ଅନ୍ୟ ପିଲାମାନଙ୍କର ମଧ୍ୟ ରେଣ୍ଡମ୍ ଟେଷ୍ଟିଂ ସରିଛି ତେବେ ହଷ୍ଟେଲର ଯେଉଁ ଅନ୍ୟାନ୍ୟ ପିଲାମାନେ ଅଛନ୍ତି ସେମାନଙ୍କର ମଧ୍ୟ ଟେଷ୍ଟିଂ ଜାରି ରହିଛି ଆଜି ନୁହେଁ ଯେପରି ସମସ୍ତ ପିଲାଙ୍କର ଟେଷ୍ଟିଂ କରାଯିବ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯଦିଓ ସେ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହା ଆମେ ରେଜିଷ୍ଟରଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି କିନ୍ତୁ ତାଙ୍କର ଯେଉଁ ପରୀକ୍ଷା ଆଗକୁ ହେବାର ଥିଲା ସେମିଷ୍ଟର ପରୀକ୍ଷା ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କାରଣ କିଛି ପିଲା ଅଫ୍ଲାଇନ୍ ପରୀକ୍ଷାକୁ ସପୋର୍ଟ କରୁଥିବା ବେଳେ ଏହି କରୋନା ସାମ୍ନାକୁ ଆସିଲା ପରେ ଅନ୍ଲାଇନ୍ ପରୀକ୍ଷା ହେବା ନେଇ ଏକ ନୋଟିସ୍ ପ୍ରକାଶ ପାଇଛି କିମ୍ବା ଯେଉଁ ପିଲାମାନେ ମଧ୍ୟ ଦାବି କରୁଛନ୍ତି ଅନ୍ଲାଇନ୍ ପରୀକ୍ଷାକୁ ତେବେ ଅନ୍ଲାଇନ୍ ପରୀକ୍ଷା ଓ ଅଫ୍ଲାଇନ୍ ପରୀକ୍ଷା ଭିତରେ ପିଲାମାନଙ୍କ ଭିତରେ ମଧ୍ୟ ଏକ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି ତେବେ ଆମେ ରାଉରକେଲା ସହର କଥା ଯଦି କହିବା ରାଉରକେଲା ସହରର ବିଭିନ୍ନ ବଜାର ଘାଟ ଲୋକମାନଙ୍କର ଯେଉଁ ସଚେତନତା ହେବା କଥା କରୋନାକୁ ନେଇ ସେ ସଚେତନତା ଦେଖାହେଉନି ଆଉ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବା କଥା ଲୋକମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ମଲ୍ କଥା କହିବା ଆମେ ଅନ୍ୟାନ୍ୟ ଯେଉଁ ଜନଗହଳିପୂର୍ଣ୍ଣ ଏରିଆ କଥା କହିବା ସେ ଜାଗାରେ ଯେଭଳି ଭାବେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କିମ୍ବା ଯେଭଳି ଭାବେ ସଚେତନ କରାଯିବା କଥା ତାହା ମଧ୍ୟ ନଜର ଆସୁନି ଆଉ ଲୋକମାନେ ମଧ୍ୟ ଏକ ପ୍ରକାର ବେଫିକର ହୋଇ ବୁଲୁଛନ୍ତି ନିବେଦିତା
ନିହାତି ଭାବରେ ଅମ୍ୟ ଯେ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସଚେତନତା ଦେଖିବାକୁ ମିଳୁନି, ତେଣୁ ସ୍ଥିତି ସାଂଘାତିକ ମଧ୍ୟ ହେଇପାରେ। ଯେ ଆପଣ କହୁଥିଲେ ଏନ୍ଆଇଟିରୁ ଯେଉଁଭଳି ଭାବେ ଯେ କିଭଳି ସାତ ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି, ନିହାତି ଚିନ୍ତାଜନକ ସ୍ଥିତି, ଯେ ସଂକ୍ରମିତ ମଧ୍ୟ ଆହୁରି ବଢ଼ିପାରନ୍ତି। ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣଙ୍କୁ ଅମ୍ୟ। ତେବେ ଆମ ସହିତ ଝାରସୁଗୁଡ଼ାରୁ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ ଆମ ସହିତ ଯୋଡ଼ିଛନ୍ତି। ସୁରେନ୍ଦ୍ର, ଯାହା ସୂଚନା ରହିଛି ଯେ ଝାରସୁଗୁଡ଼ାର ଏକ ଇଞ୍ଜିନିୟରିଂ ସ୍କୁଲରୁ ପାଖାପାଖି 22 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଆରି ମଧ୍ୟରେ 21 ଜଣ ଛାତ୍ର ଯାହା ଚିହ୍ନଟ ହୋଇଛନ୍ତି, ଆ ସହିତ ଜଣେ ଅଧ୍ୟାପକ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। କିଭଳି ଭାବେ କରୋନା ଏହି ଇଞ୍ଜିନିୟରିଂ ସ୍କୁଲ ଭିତରକୁ ଏଣ୍ଟ୍ରି କଲା ଏବଂ ବର୍ତ୍ତମାନ ସୁଦ୍ଧା ସେହି ସ୍କୁଲଟିକୁ ସିଲ୍ କରାଗଲାଣି କି ନାହିଁ, କ'ଣ ସବୁ ପଦକ୍ଷେପ ନିଆଗଲାଣି ପ୍ରଶାସନ ପକ୍ଷରୁ? ଦେଖନ୍ତୁ ନିବେଦିତା, ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଝାରସୁଗୁଡ଼ା ଯେଉଁ ସରକାରୀ ଇଞ୍ଜିନିୟରିଂ ସ୍କୁଲ ଅଛି, ସେଠି 21 ଜଣଙ୍କର ଯେଉଁ ଆର୍ଟିଫିସିଆଲ ଟେଷ୍ଟରେ କୋଭିଡ ପଜିଟିଭ ଆସିଥିଲା, ସେଥିରେ 8 ଜଣ ଛାତ୍ରଛାତ୍ରୀ ଥିଲେ ଏବଂ 13 ଜଣ କର୍ମଚାରୀ ଥିଲେ। ସମ୍ପୂର୍ଣ୍ଣ 21 ଜଣଙ୍କ ତାମାନେ ପଜିଟିଭ ବାହାରିଥିଲା ଏବଂ ଆମେ ଯାହା ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ଯେଉଁ 130 ଜଣଙ୍କର ଆର୍ଟିଫିସିଆଲ ନମୁନା ପରୀକ୍ଷା କରାଯାଇଥିଲା, ସେଥିରେ 21 ଜଣଙ୍କର ପଜିଟିଭ ହେଇଥିଲା। ଏବଂ ଯେହେତୁ 21 ଜଣଙ୍କ ପଜିଟିଭ ହେଲା ପରେ ଯେଉଁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ କରାଯାଇଛି, ବର୍ତ୍ତମାନ ସୁଦ୍ଧା ତାର ରିପୋର୍ଟ ଆସିନି। ଅନ୍ୟପଟେ ଯେଉଁ ଝାରସୁଗୁଡ଼ାର ବିଭିନ୍ନ ବିଦ୍ୟାଳୟ ଅଛି, ହଷ୍ଟେଲ ଅଛି, ସେଥିରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପର ରହିଛି ଏବଂ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଏବଂ କର୍ମଚାରୀ ଅଛନ୍ତି ତାଙ୍କର କୋଭିଡ ଟେଷ୍ଟ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ବେହେରାମାଲ ଆଶ୍ରମ ବିଦ୍ୟାଳୟରେ, ଏଠି ହଷ୍ଟେଲ ଅଛି, ଯେହେତୁ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏଠି ରହିକି ପାଠ ପଢୁଛନ୍ତି। ତ ଆମେ ଯାହା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ସହିତ କଥା ହଉଥିଲୁ ଯେ ଜିଲ୍ଲାରେ ସମ୍ପୂର୍ଣ୍ଣ 15 ଆଦିବାସୀ ବିଦ୍ୟାଳୟର ଯେଉଁ ହଷ୍ଟେଲ ଅଛି, ସେଥିରେ ପାଖାପାଖି 750 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତ ତାଙ୍କର ହେଲେ ପରୀକ୍ଷା କରାଯାଉଛି। ସବୁଠୁ ଚିନ୍ତାଜନକ ତଥ୍ୟ ହେଲା, ଯେହେତୁ 7 ରାଜ୍ୟ ଉପରେ ନେଇକରି ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ନଜର ରଖିବାକୁ କହିଛନ୍ତି, ସେଥିରେ ଛତିଶଗଡ଼ ମଧ୍ୟ ଅନ୍ୟତମ। ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଛତିଶଗଡ଼ ସୀମାକୁ ଲାଗି ରହିଛି, ତ ଛତିଶଗଡ଼ରେ ହୁ ହେଇକରି କରୋନା ବଢ଼ୁଛି। ଆମେ ଗୋଟେ ସୂଚନା ଦେବାକୁ ଚାହେଁ, ଗତ 21 ଛତିଶଗଡ଼ରେ ପାଖାପାଖି 1000 କୋଭିଡ ପଜିଟିଭ ଚିହ୍ନଟ ହେଇଥିବା ବେଳେ ଗତ 3 ଭିତରେ ଗୋଟେ ଦିନରେ 2665 ଏବଂ ଆଉ ଗୋଟେ ଦିନରେ 3162 ଏବଂ ଗତକାଲି 2153 କୋଭିଡ ପଜିଟିଭ ଚିହ୍ନଟ ହେଇଥିଲେ। ଏବଂ ଛତିଶଗଡ଼ରେ ଆକ୍ଟିଭ କୋଭିଡ କେସ୍ ହେଉଛନ୍ତି 19,239। ତ ଆମେ ଯଦି ରାଜ୍ୟରେ ଦେଖିବା, ଆମର ପାଖାପାଖି 1600 ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ଅଛନ୍ତି, କିନ୍ତୁ ଛତିଶଗଡ଼ରେ 19,000 ଉର୍ଦ୍ଧ୍ୱ ଅଛନ୍ତି। ସେଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନେଇ ଚିନ୍ତା ପଡ଼ିଯାଇଛି। ସେଥିପାଇଁ ଗତକାଲି ଝାରସୁଗୁଡ଼ା ଉପଜିଲ୍ଲାପାଳ ଯେଉଁ ଓଡ଼ିଶା ଛତିଶଗଡ଼ ସୀମାନ୍ତ କନକଚୋରା ବର୍ଡରକୁ ଯାଇକରି ଲୋକଙ୍କୁ ସଚେତନ କରିଥିଲେ। ପୂର୍ବରୁ ମାର୍ଚ୍ଚ ପ୍ରଥମ ସପ୍ତାହରେ ଯେଉଁ ଓଡ଼ିଶା ଛତିଶଗଡ଼ ସୀମାନ୍ତ 6 ପଞ୍ଚାୟତର ଲୋକପ୍ରତିନିଧିଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କରାଯାଇଥିଲା ଏବଂ ଯେଉଁ ଯେହେତୁ ସାମାଜିକ ସମ୍ପର୍କ ଛତିଶଗଡ଼ ସହିତ ରହୁଛି, ଲୋକମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ ହେଲେ ରାୟଗଡ଼ ଉପରେ ନିର୍ଭରଶୀଳ ଅଛନ୍ତି। ତ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତା ବଢ଼ାଇଛି ଛତିଶଗଡ଼। ଅନ୍ୟପଟେ ଯେହେତୁ ଝାରସୁଗୁଡ଼ା ବିମାନ ବନ୍ଦର ହେଲେ ଅଛି, ସେଠି ହେଲେ ଗୁଡ଼ାଏ ଯାତ୍ରୀ ମହାରାଷ୍ଟ୍ରରୁ ଆସୁଛନ୍ତି, ମୁମ୍ବାଇରୁ ଆସୁଛନ୍ତି, ଦିଲ୍ଲୀରୁ ଆସୁଛନ୍ତି, ସେଥିପାଇଁ ବିମାନ ବନ୍ଦର ପରିସରରେ ହେଲେ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏବଂ ଯାହା ଆମେ କଥା ହଉଥିଲୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ କଥା ହଉଥିଲୁ ଯେ ଯାହା ବି ବିଦ୍ୟାଳୟ ଅଛି, ଛାତ୍ରଛାତ୍ରୀମାନେ କେମିତି କୋଭିଡ ଉପରେ ନେଇକି ସଚେତନ ହେବେ ସେ ତାର ନଜର ରଖାଯାଇଛି। ଏବଂ ସମସ୍ତ ବିଦ୍ୟାଳୟରେ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ଟିମ୍ ଅଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନ୍ କରାଯାଉଛି, ଯାହାକୁ ବି ସନ୍ଦେହ କରାଯାଉଛି ତାଙ୍କର ଆର୍ଟିଫିସିଆଲ ଟେଷ୍ଟ କରାଯାଉଛି। ଏବଂ ଯାହା ଆମ ପାଖରେ ତଥ୍ୟ ଅଛି ଯେ ଝାରସୁଗୁଡ଼ା ଜିଲ୍ଲାରେ ଦିନକୁ 300 ଉର୍ଦ୍ଧ୍ୱ ବର୍ତ୍ତମାନ ଟେଷ୍ଟ କରାଯାଉଛି ଏବଂ ଜିଲ୍ଲାପାଳ ଯାହା କହୁଥିଲେ ଆଗାମୀ ଦିନରେ ଟେଷ୍ଟ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସୁମାନ ସୂଚନା ଦେଇଛନ୍ତି। ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ଯେ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବେ ଯେ ଝାରସୁଗୁଡ଼ାରେ ମଧ୍ୟ ଯେଉଁ ଇଞ୍ଜିନିୟରିଂ ସ୍କୁଲଟି ରହିଛି, ଏଠାରେ ପାଖାପାଖି 21 ଜଣ ଛାତ୍ର କୋଭିଡ ପଜିଟିଭ ବାହାରିଛନ୍ତି, ଆ ସହିତ ଜଣେ ଅଧ୍ୟାପକ ମଧ୍ୟ ପଜିଟିଭ ବାହାରିଛନ୍ତି। ତେବେ ବର୍ତ୍ତମାନ ସମୟ ଆସିଛି ଯେ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ, ନହେଲେ ସ୍ଥିତି ସାଂଘାତିକ ହେଇପାରେ, ଭୟାବହ ହେଇପାରେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାରିକ ଆମ ଝାରସୁଗୁଡ଼ା ପ୍ରତିନିଧି ସମ୍ପର୍କରେ ଆଲୋଚନା କରିଥିଲେ। ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ ସମାନ ଭାବେ ଯୋଡ଼ିଛନ୍ତି। ଚିନ୍ମୟୀ, ଆପଣ ଜାଣିଥିବେ ପ୍ରଥମେ XIMB କଥା କୁହନ୍ତୁ, ପରେ ଆଲିଏନ୍ ଇନଷ୍ଟିଚ୍ୟୁଟ୍ କଥା କୁହନ୍ତୁ, ଏ ସବୁଠାରୁ କୋଭିଡ ପଜିଟିଭ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କୋଟି ନା କୋଟି ବର୍ତ୍ତମାନ ଶିକ୍ଷାନୁଷ୍ଠାନ ମୁହାଁ ହେଇଛି କରୋନା, ଯେଉଁଭଳି ଭାବେ ପାଠପଢ଼ା ଦୀର୍ଘ ଦିନ ବନ୍ଦ ରହିବା ପରେ ସରକାର ଗୋଟେ ଅନୁମତି ଦେଲେ ଯେ ପିଲାମାନେ କିଭଳି ଯିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ପାଠ ପଢ଼ିବେ, କିନ୍ତୁ କୋଟା କୋଟି ଇଏ ଭାରି ପଡ଼ିଲା ଏବଂ ଗୋଟିଏ ପରେ ଗୋଟିଏ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଆଉ ସେ ପୁଣି ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରୁ। ଏବେ ଅପଡେଟ୍ କ'ଣ ଦେବା ପାଇଁ ଚାହିଁବେ ଚିନ୍ମୟ?
ନିହାତି ଭାବରେ ନିବେଦିତା, ଯଦି ଆମେ କହିବା ବାରମ୍ବାର କରୋନା, ଯଦି କହିବା କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଏବେ ରାଜଧାନୀରେ ଦେଖିବାକୁ ମିଳୁଛି। ଯଦି ଆମେ ରାଜଧାନୀର ଶିକ୍ଷାନୁଷ୍ଠାନ କଥା କହିବା, କିଛିଦିନ ପୂର୍ବରୁ XIMBରେ କରୋନା ପଜିଟିଭ ବାହାରିଥିଲେ, 45 ଜଣ ସେଠୁ ଚିହ୍ନଟ ହୋଇଥିଲେ। ତାପରେ ଯଦି କହିବା କଟକର ରେଭେନ୍ସା ୟୁନିଭର୍ସିଟିରେ ମଧ୍ୟ ବାହାରିଥିଲେ। ପୁଣି ରବିବାର ଗୋଟେ ଘରୋଇ ଶିକ୍ଷାନୁଷ୍ଠାନରୁ 20 ଜଣ ପଜିଟିଭ ଛାତ୍ରଛାତ୍ରୀମାନେ ପଜିଟିଭ ଚିହ୍ନଟ ହୋଇଥିଲେ। କାଲିର ଘଟଣା ଯଦି କହିବା ଆଲିଏନ୍ସ ଇନଷ୍ଟିଚ୍ୟୁଟ୍ରୁ ମଧ୍ୟ ପଜିଟିଭ ସଂଖ୍ୟା ବାହାରିଛି। ଯଦି ଆମେ ଏଇ ସପ୍ତାହର ଡାଟା ଦେଖୁଛେ, କାଲି ଭୁବନେଶ୍ୱରରୁ 71 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ପୂର୍ବ ଦିନର ଘଟଣା ଯଦି ଦେଖିବା 51 ଜଣ କେବଳ ରାଜଧାନୀରୁ ଚିହ୍ନଟ ହୋଇଛନ୍ତି। ତ ବହୁତ ଦିନ ଧରିକି ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା, କାରଣ ଅନଲାଇନ୍ରେ ପିଲାମାନଙ୍କୁ ପାଠ ପଢା ଯାଉଥିଲା। ଅନଲାଇନ୍ରେ କେମିତି ଶିକ୍ଷା ମାନେ ପାଠ ପଢାଯିବ, ଏକ୍ଜାମ୍ କରାଯିବ, ତା ପ୍ରତି ସରକାର ସଚେତନ ଥିଲେ। କିନ୍ତୁ ଏବେ ଯେତେବେଳେ ଦ୍ୱିତୀୟ ଷ୍ଟ୍ରେନ୍ ଆସିଛି, ସେହି ସମୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଖୋଲାଯାଇଛି ଏବଂ କ୍ଲାସ୍ ମଧ୍ୟ କରାଯାଉଛି, କିନ୍ତୁ ସେତିକି ଡିଷ୍ଟାନ୍ସ ବୋଧ ହୁଏ ରଖାଯାଇ ପାରୁନି। ସେତିକି ପିଲାମାନେ ସଚେତନ ନାହାନ୍ତି କି କୌଣସି କଲେଜ କର୍ତ୍ତୃପକ୍ଷ ତା ପ୍ରତି ଧ୍ୟାନ ଦେଉନାହାନ୍ତି, ବୋଧ ହୁଏ ସେଥିପାଇଁ କରୋନାର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି କହିବା ଏବେ କିଛିଦିନ ପୂର୍ବରୁ ମଧ୍ୟ ଡିକ୍ଲାର କରାଯାଇଥିଲା କି ଉତ୍କଳ ୟୁନିଭର୍ସିଟି କଥା, ଉତ୍କଳ ୟୁନିଭର୍ସିଟିରେ ଛାତ୍ରଛାତ୍ରୀମାନଙ୍କର ଟେଷ୍ଟିଂ କରାଯିବ, ସେମାନଙ୍କୁ ଡିଷ୍ଟାନ୍ସରେ କ୍ଲାସ୍ କରାଯିବ ଏବଂ କିଛିଦିନ ଯଦି ଯାହା ଘଟଣା ରହିଛି, କିଛିଦିନ ପୂର୍ବରୁ ମଧ୍ୟ ଘୋଷଣା ହୋଇଛି କି ଉପରାଷ୍ଟ୍ରପତି ଆସିବାର ଅଛନ୍ତି ଶିକ୍ଷାନୁଷ୍ଠାନକୁ, ଉତ୍କଳ ୟୁନିଭର୍ସିଟିକୁ। ତ ଉତ୍କଳ ୟୁନିଭର୍ସିଟିକୁ ସେଥିପାଇଁ ସାନିଟାଇଜ୍ କରାଯାଇଛି ଏବଂ ପିଲାମାନେ କେମିତି କରୋନା କଟକଣାକୁ ମାନିକି କ୍ଲାସ୍ କରିବେ ଏବଂ କରୋନାକୁ କେମିତି ମୁକାବିଲା କରିପାରିବେ ତା'ର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ କୌଣସି ନା କୌଣସି ଭାବରେ କେଉଁଠି ନା କେଉଁଠି କିଛି ରହିଯାଉଛି ଅସୁବିଧା, ଯେଉଁଥିପାଇଁ କି ପିଲା ସଚେତନ ହେଉନାହାନ୍ତି ବୋଧ ହୁଏ, ସେଥିପାଇଁ ବାରମ୍ବାର କରୋନା ସଂଖ୍ୟା ବଢ଼ିବା ଲାଗିଛି, ଶିକ୍ଷାନୁଷ୍ଠାନରେ ସଂଖ୍ୟା ବାରମ୍ବାର ଦିନକୁ ଦିନ ବଢ଼ିବା ଲାଗିଛି। ଏହା ଏକ ଚିନ୍ତାଜନକ ବିଷୟ। ଆମେ ଏବେ ହେଉଛୁ ଉତ୍କଳ ୟୁନିଭର୍ସିଟିରେ, ଆମେ ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ କଥା ହେବା, କେମିତି କ'ଣ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଆଉ ଯଦି ଏତେ ଦିନ ଗ୍ୟାପ୍ରେ ସେମାନଙ୍କର କ୍ଲାସ୍ କରାଯାଉଛି, ଏବେ ସେମାନେ କ୍ଲାସ୍ ମାନେ କଲେଜକୁ ଆସିକି କ୍ଲାସ୍ କରୁଛନ୍ତି, ଆଉ ସେମାନେ କେତେ କ'ଣ ମାନୁଛନ୍ତି ଆଉ କିଭଳି ଭାବରେ କ୍ଲାସ୍ କରୁଛନ୍ତି, ସେମାନଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବ, କେମିତି କ'ଣ କ୍ଲାସ୍ କରୁଛ, କେମିତି କ'ଣ ମାନୁଛ, ଏତେ ଦିନ ପରେ ତୁମମାନଙ୍କର ଅନଲାଇନ୍ କ୍ଲାସ୍ ପରେ ଏବେ ଡାଇରେକ୍ଟ କ୍ଲାସ୍ ହେଉଛି, ମାନେ କେତେ କ'ଣ ମାନୁଛ ଏବଂ ତୁମକୁ ଭୟ ଗୋଟେ ଟାଇମ୍ରେ ଭୟ ଲାଗୁଛି କି? ସୋ ଦେଖନ୍ତୁ, କରୋନା ଯୋଗୁଁ ପ୍ରାୟ 10 ମାସ ପାଖାପାଖି 10 ମାସ ଧରି ସ୍କୁଲ କଲେଜ ବନ୍ଦ ଥିଲା। ସୋ ତାପରେ ସରକାର ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ ମାର୍ଗଦର୍ଶିକା ଜାରି କଲେ। ସୋ ଫିଜିକାଲ ମୋଡ଼ରେ ପୁଣି କ୍ଲାସ୍ ହେଲା। ସୋ ଦେଖିବେ କେଉଁଠୁ ନା କେଉଁଠୁ ସୋ 100% ଭାବେ ସେ ମାର୍ଗଦର୍ଶିକା ପାଳନ ହୋଇପାରୁନି। ଆପଣମାନେ ଜାଣିଥିବେ ରିସେଣ୍ଟଲି XIMBରେ, ରେଭେନ୍ସା ୟୁନିଭର୍ସିଟିରେ ଏଇସବୁ ବାହାରିଲା ପରେ ଆମ ଛାତ୍ର ସମାଜକୁ କେଉଁଠୁ ନା କେଉଁଠୁ ଭୟଭୀତ କରୁଛି। ସୋ ଆମେମାନେ ଘରୁ ଏତେ ଦୂରରୁ ଆସିଛୁ, 250-250 କିଲୋମିଟରରୁ ଆସିଛୁ, ତଥାପି ଆମେ କେଉଁଠୁ ନା କେଉଁଠୁ ସୋସିଆଲ ଡିଷ୍ଟାନ୍ସିଂ ମାନିକି ରହୁଛୁ, ତଥାପି ମନର ଭୟ ରହିଛି। ତମେ କ୍ଲାସ୍ ଅନଲାଇନ୍ରେ କରୁଥିଲ, ଏବେ ଅଫ୍ଲାଇନ୍ରେ କ୍ଲାସ୍ କରୁଛ, ଦେଖୁଛ ଅଲଗା ଜାଗାରେ ବାହାରୁଛି, ତ ତମକୁ ଗୋଟେ ଟାଇମ୍ରେ ଭୟ ଲାଗୁଛି ନା ନାହିଁ? ନିହାତି ଭୟ ଲାଗୁଛି। ଏବେ ତ ରିସେଣ୍ଟଲି ଯେଉଁ ରେଭେନ୍ସା ୟୁନିଭର୍ସିଟିରେ ବାହାରିଲା, 4-5 କେସ୍ ବାହାରିଲା, ସୋ ଆମକୁ କେଉଁଠୁ ନା କେଉଁଠି ଭୟଭୀତ କରିଲା। ସୋ ତଥାପି ଆମେ ସୋସିଆଲ ଡିଷ୍ଟାନ୍ସିଂ ମାନିବାକୁ ଚେଷ୍ଟା କରୁଛୁ, ଯଦି ବା ପିଲାମାନେ କିଛି ମାନୁନାହାନ୍ତି, ତଥାପି ଆମେମାନେ ମାନିବା ଦରକାର। ୟୁନିଭର୍ସିଟି ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି? ତମେ ଯେଉଁ କ୍ଲାସ୍ କରୁଛ, କ୍ଲାସ୍କୁ ଡେଲି ପ୍ରତିଦିନ ସାନିଟାଇଜ୍ ହେଉଛି କି? ଡେଲି ଯଦି ହେଇପାରୁନି, ବଟ୍ ସପ୍ତାହରେ 2-3 ଥର ହେଉଛି। ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ ଅଛି, ସାନିଟାଇଜର, ମାସ୍କ, ଆମେ ସମସ୍ତେ ମିଶିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ବସୁଛୁ, ସାଙ୍ଗସାଥିମାନେ କ୍ଲାସ୍ ରୁମ୍ରେ ମିଳାମିଶା ଏତେ କରିପାରୁନୁ। ସୋ କେଉଁଠୁ ନା କେଉଁଠି ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ, ନହେଲେ ଆମ ଜୀବନ ବିପଦରେ ପଡ଼ିବ। କ୍ଲାସ୍ କଥା ତ ଛାଡ଼, ତୁମେମାନେ ଯଦି ହଷ୍ଟେଲରେ ରହୁଥିବ, ହଷ୍ଟେଲରେ ତ ଏକାଠି ରହୁଛ, ଏକାଠି ଖାଉଛ, ତ ତୁମେ ମାନେ ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛ ନା ନାହିଁ, କେମିତି କ'ଣ ହଷ୍ଟେଲରେ ତୁମର? ହଁ, ହଷ୍ଟେଲ କଥା କହିଲେ ଯେଉଁଟା ଭଲ ପ୍ରଶ୍ନଟେ ପଚାରିଲେ, କାରଣ ହଷ୍ଟେଲରେ ପିଲାମାନେ ପ୍ରାୟତଃ ମାନୁନାହାନ୍ତି, କାରଣ ହଷ୍ଟେଲ ଜାଣିଥିବେ ପିଲାମାନେ ଗୋଟେ ରୁମ୍ରେ, ଯଦି ବା କେତେ ହଷ୍ଟେଲ ଅଛି ସେଠି ଡବଲ ଅକ୍ୟୁପେନ୍ସି ଅଛି, ତଥାପି ପିଲାମାନେ ପ୍ରାୟ ଦେଖୁଛି ମୁଁ ଯେଉଁମାନେ ଶିକ୍ଷିତ ପିଲାମାନେ ଯେଉଁମାନେ ଆୱେର୍ ଅଛନ୍ତି, ସାବଧାନତା ଅବଲମ୍ବନ କରୁଛନ୍ତି। ସୋ କେଉଁଠୁ ନା କେଉଁଠି ଚାଲିଛି, ଆହୁରି କଡ଼ାକୁଡ଼ି ହେବା ଦରକାର। ମୋର ଅପିଲ ରହିବ ସରକାରଙ୍କୁ, ଆହୁରି କଡ଼ାକୁଡ଼ି କରିବା ଦରକାର, କାରଣ ଏବେ ଗୋଟେ ସେକେଣ୍ଡ ଷ୍ଟ୍ରେନ୍ ଆସିଛି, ବ୍ରିଟିଶ ଷ୍ଟ୍ରେନ୍ ଯେଉଁଟା କୁହାହେଉଛି, ଭାରି ବିପଦ, ଏଇଟା ଆମମାନଙ୍କ ପାଇଁ ଭାରି ବିପଦ। ସୋ କେଉଁଠୁ ନା କେଉଁଠି ଆମମାନଙ୍କୁ ଆହୁରି ସଚେତନ ହେବାକୁ ପଡ଼ିବ। ନିହାତି ଭାବେ ନିବେଦିତ, ଆପଣ ଯାହା ଶୁଣୁଥିଲେ, ଆହୁରି ଛାତ୍ରଛାତ୍ରୀ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା। କେମିତି କ'ଣ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଆପଣଙ୍କୁ ଭୟ ଲାଗୁନି ଏବେ ବହୁତ ସାରା ଶିକ୍ଷାନୁଷ୍ଠାନରେ ବାହାରୁଛନ୍ତି ପଜିଟିଭ, ତମକୁ ଡର ଲାଗୁନି? ହଁ, ଡର ତ ଲାଗୁଛି ବର୍ତ୍ତମାନ ଯେଉଁ କରୋନାର ଭୟରେ, ତଥାପି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କ୍ଲାସ୍ କରିବା ସହିତ ସାଙ୍ଗସାଥୀଙ୍କ ସହିତ ମିଳାମିଶା କରିବା ସହିତ ଏଇ ଯେଉଁ ହୋଲିର ପରମ୍ପରାକୁ ବଜାୟ ରଖିଛୁ ଆଉ।
ନିହାତି ଭାବରେ ନିବେଦିତା, ଆପଣ ଯାହା ଶୁଣୁଥିଲେ, ଛାତ୍ରଛାତ୍ରୀମାନେ ସେମାନଙ୍କ ଦ୍ୱାରା ଯେତିକି ସମ୍ଭବ ସେତିକି ସେମାନେ ଚେଷ୍ଟା କରୁଛନ୍ତି କି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ, କେମିତି କରୋନା ସହିତ ଲଢ଼ି ପାରିବେ, କିନ୍ତୁ ଦେଖିବା କଥା କି ଭବିଷ୍ୟତରେ ଏହା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଭୟ ଅଛି, ଯେହେତୁ ପାଖାପାଖି ବହୁତ ଶିକ୍ଷାନୁଷ୍ଠାନରେ ପଜିଟିଭ୍ ସଂଖ୍ୟା ବାହାରୁଛି, ସେମାନଙ୍କ ମଧ୍ୟରେ ମଧ୍ୟ ଭୟ ଅଛି, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଯେହେତୁ ସେମାନେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରେ ସାଙ୍ଗସାଥିମାନଙ୍କ ସହିତ ରହୁଛନ୍ତି, ବୋଧହୁଏ ସେଥିପାଇଁ ସେତେଟା ସେମାନେ କଟକଣାକୁ ମାନି ପାରୁନାହାନ୍ତି। ନିହାତି ଭାବରେ ନିହାତି ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ ଯେ ଆପଣ ଯିଏ ରହିଥିଲେ ଉତ୍କଳ ୟୁନିଭର୍ସିଟିର ଛାତ୍ରଙ୍କ ପ୍ରତିକ୍ରିୟା ଆମକୁ ଶୁଣାଉଥିଲେ ଯେ ସେମାନେ ମଧ୍ୟ ଭୟଭୀତ ଅଛନ୍ତି ଯେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରୁ ପଜିଟିଭ୍ ସାମ୍ନାକୁ ଆସୁଛନ୍ତି, ଇଏ ନିହାତି ଭାବରେ ଚିନ୍ତାଜନକ କଥା ଏବଂ ସମସ୍ତଙ୍କୁ ସଜାଗ ହେବାର ଆବଶ୍ୟକତା ରହିଛି। ପ୍ରଶାସନିକ ସ୍ତରରେ ମଧ୍ୟ ସେତିକି ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତେବେ କଟକ ଯିବା, କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ରେଭେନ୍ସାରୁ ଯେତେବେଳେ ପଜିଟିଭ ଚିତ୍ର ସାମ୍ନାକୁ ଆସୁଛି, ଗୋଟେ କ୍ୟାମ୍ପସରେ ଭୟର ବାତାବରଣ ସାଙ୍ଗକୁ ଘୃଣା ଭାବ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଯେ ଯେଉଁ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ରହିବା କଥା ସେତିକି ରହୁନି, ଭୟଭୀତ ହେବା ତ ଠିକ୍ ଅଛି କିନ୍ତୁ ଯେଉଁ ଘୃଣା କରାଯାଉଛି, ଯେଉଁମାନେ ପଜିଟିଭ ଆସୁଛନ୍ତି ତାଙ୍କ ପ୍ରତି ଘୃଣା ଭାବ ପ୍ରଦର୍ଶନ କରାଯାଉଛି, ଇଏ ତ ବିଲକୁଲ ବି ଠିକ୍ ନୁହେଁ। ତେବେ ଆପଣଙ୍କ ଠାରୁ ଅପଡେଟ୍ ଜାଣିବାକୁ ଚାହିଁବେ ବିଶ୍ୱଜିତ। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ କଥା ହେଉଛି ପ୍ରଥମେ ଯେଉଁ ଇନ୍ଷ୍ଟିଚ୍ୟୁସନ୍ ମାନଙ୍କର ଏବେ ପଜିଟିଭ ଚିହ୍ନଟ ହେଉଛନ୍ତି, ନିଶ୍ଚିତ ଭାବରେ କହିପାରିବା। ପ୍ରଥମେ କଟକର ଗୋଟେ ଶିକ୍ଷାନୁଷ୍ଠାନ ଥିଲା, ଘରୋଇ ଶିକ୍ଷାନୁଷ୍ଠାନ, ଯେଉଁଠି ପ୍ରଥମେ 13 ଜଣ, ତା'ପରେ 12 ଜଣ ଚିହ୍ନଟ ହୋଇଥିଲେ, ପାଖାପାଖି ସେଠୁ 25 ଜଣ ଚିହ୍ନଟ ହେଲା ପରେ ଆଉ ଗୋଟେ ଶିକ୍ଷାନୁଷ୍ଠାନ ପାଖାପାଖି 17 ଜଣ କର୍ମଚାରୀ ମଧ୍ୟ ଚିହ୍ନଟ ହୋଇଥିଲେ କରୋନା ପଜିଟିଭ, ତା'ପରେ ରେଭେନ୍ସାରେ ମଧ୍ୟ ପାଖାପାଖି 5 ଜଣ ଚିହ୍ନଟ ହୋଇଥିଲେ। ଯେତେବେଳେ ରେଭେନ୍ସାରୁ ପଜିଟିଭ ଚିହ୍ନଟ ହେଲେ 2 ଜଣ ଛାତ୍ରୀ ଆଉ 2 ଜଣ ଯେଉଁ ଅଧ୍ୟାପିକା ଏବଂ ଜଣେ ଅଧ୍ୟାପକ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଥିଲେ, ତା'ପରେ ଦେଖିବାକୁ ମିଳିଲା ରେଭେନ୍ସା କଲେଜ 2 ଦିନ ପାଖାପାଖି ଯେଉଁ ଏକ୍ଜାମ୍ ଥିଲା ତାକୁ 25-26 ତାରିଖର ପୋଷ୍ଟପୋନ୍ କରାଗଲା, ପରବର୍ତ୍ତୀ ଅବସ୍ଥାରେ ଏକ୍ଜାମ୍ ମଧ୍ୟ ହେଲା। କିନ୍ତୁ ଗୋଟେ ବଡ଼ କଥା, ଯେଉଁ 2 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଛାତ୍ରଛାତ୍ରୀ ନିବାସରେ, ସେମାନଙ୍କୁ ଘୃଣାଭାବ ଦେଖାଇଲେ ରେଭେନ୍ସା କଲେଜ, କାଲି ମଧ୍ୟ ଆୱାରନେସ୍ କରୁଥିଲେ କି ଏଇଟା ଘୃଣାଭାବର ସମୟ ନୁହେଁ, ଲୋକ ପରସ୍ପରକୁ ସାହାଯ୍ୟ କରିବା ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ, ଜଣେ ଯଦି ପଜିଟିଭ୍ ହେଉଛି ତା'ପରେ ତାକୁ ସେଭଳି ଯେଉଁ କୁହାଯାଏ ସୋସିଆଲ ଷ୍ଟିଗ୍ମା, ସେଭଳି ଲୋକ ଦେଖୁଛନ୍ତି, ନିଜ ନଜରରେ ଦେଖୁଛନ୍ତି, ଅନ୍ୟପଟେ ଦେଖିବା, ଏ କଥା ମଧ୍ୟ ଆଗରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ବାରମ୍ବାର ଆୱାରନେସ୍ କରିଛନ୍ତି କି କୌଣସି ଲୋକଙ୍କୁ ଏଭଳି ଦେଖିବା ଆବଶ୍ୟକତା ନାହିଁ, କୌଣସି କାରଣ ସେ କୌଣସି ଏତେ ବଡ଼ ରୋଗ ନୁହଁ, ତେଣୁ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ଦରକାର। ଏବଂ ଦେଖନ୍ତୁ, ବଡ଼ କଥା ହେଉଛି ଯେଉଁ ରେଭେନ୍ସା କଲେଜ କଥା ଯେଉଁ ଆପଣ କହୁଥିଲେ, ରେଭେନ୍ସା କଲେଜ ମଧ୍ୟ ସେ ଦେଖିବାକୁ ମିଳିଥିଲା, ଯେଉଁ ଛାତ୍ରୀ ନିବାସରେ 2 ଜଣ ପଜିଟିଭ୍ ହୋଇଥିଲେ, ସେ ହଷ୍ଟେଲରୁ ହଷ୍ଟେଲ ପିଲା ଛାଡ଼ିକି ପଳାଇ ଯାଇଥିଲେ, ଅଭିଭାବକମାନେ ଆସି ପହଞ୍ଚିଥିଲେ ଏବଂ ପିଲାମାନଙ୍କୁ ନେଇ ପଳାଇଥିଲେ, ତା'ପରେ ଅବସ୍ଥାରେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଗଲା ଏବଂ କଣ୍ଟାକ୍ଟ ଟ୍ରେସିଂ ପରେ କୌଣସି ଲୋକଙ୍କର ପଜିଟିଭ୍ ହେଲା ନାହିଁ, ସମସ୍ତଙ୍କ ଯେଉଁ 216 ଜଣଙ୍କର ରିପୋର୍ଟ ଆସିଛି, ସମସ୍ତଙ୍କ ନେଗେଟିଭ୍ ମଧ୍ୟ ଆସିଛି। ସେ ଭାବରେ କହିପାରିବା, ଏଇ ଯେଉଁ ଘୃଣାଭାବ ନିଶ୍ଚିତ ଭାବରେ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଛି, ତାକୁ ନେଇକି ଯଦି ଆମେ ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ କହିଛନ୍ତି ସୋସିଆଲ ଡିଷ୍ଟାନ୍ସ କଥା କହୁଛନ୍ତି, ମାସ୍କ କଥା କହୁଛନ୍ତି, ସାନିଟାଇଜେସନ୍ କଥା କହୁଛନ୍ତି, ଏସବୁ ବ୍ୟବହାର କଲେ ହୁଏତ କରୋନାରୁ ଆମେ ଦୂରେଇ ପାରିବା। ଏସ୍ଓପି ଜାରି କରାଯାଇଥିଲା, ଦୀର୍ଘ ଦିନ ଧରି ପିଲାମାନେ ଅନ୍ଲାଇନ୍ରେ ପାଠ ପଢ଼ୁଥିଲେ, ବିଶେଷ କରି ଯେଉଁ ବ୍ୟବଧାନ ରହିଥିଲା ପରବର୍ତ୍ତୀ ସମୟରେ ସମସ୍ତେ ଅଫ୍ଲାଇନ୍ରେ ପାଠ ପଢ଼ିଲେ, କଲେଜ ଆସିଲେ, ହଷ୍ଟେଲ ଖୋଲିଲା, ସବୁ ଭିତରେ ଯେଉଁ କଟକଣା ସରକାର ଆଣିଥିଲେ, ଶିକ୍ଷାନୁଷ୍ଠାନ ଗୁଡ଼ିକ ସେଇ କଟକଣା ମାନୁଛନ୍ତି ତ, ସେଇ ମାର୍ଗଦର୍ଶିକା ଅନୁସରଣ କରୁଛନ୍ତି ତ, ଯଦି କରୁଥାନ୍ତେ ଏଭଳି ଚିତ୍ର ସାମ୍ନାକୁ ଆସନ୍ତାନି, ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନକୁ ଏହା ମାଡ଼ନ୍ତାନି। ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ପଟେ ଶିକ୍ଷା ଗୋଟେ ପ୍ରକାର ଭୁଶୁଡ଼ି ପଡ଼ିଥିଲା, କାରଣ ଗୋଟିଏ ବର୍ଷ ପାଖାପାଖି ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା, ଅନ୍ଲାଇନ୍ ପରୀକ୍ଷା ହେଉଥିଲା, ଏବଂ ଅନ୍ଲାଇନ୍ରେ ଅନେକ ଲୋକ ମଧ୍ୟ ଯେଉଁ ଡାଉଟ୍ କ୍ଲିୟର୍ ଥିଲା ସେହିପର୍ଯ୍ୟନ୍ତ ନେଟ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଅଫ୍ଲାଇନ୍ରେ ମଧ୍ୟ କରାଗଲା। ନିଶ୍ଚିତ ଭାବରେ କହିପାରିବା, ଶିକ୍ଷାକୁ କିଭଳି ପୁଣି ଟ୍ରାକ୍କୁ ଫେରାଯିବ, ସେଥିପାଇଁ କି କଲେଜ ଖୋଲାଗଲା ବା ଶିକ୍ଷା ଆରମ୍ଭ କରାଗଲା, ଶିକ୍ଷାନୁଷ୍ଠାନ ଆରମ୍ଭ କରାଗଲା, ମାର୍ଗଦର୍ଶିକା ମଧ୍ୟ ଜାରି କଲେ ରାଜ୍ୟ ସରକାର, ଏହି ଏସ୍ଓପିରେ ପିଲା କର୍ତ୍ତୃପକ୍ଷ କଲେଜ କର୍ତ୍ତୃପକ୍ଷ ମଧ୍ୟ ସବୁ ଏସ୍ଓପିକୁ ପାଳନ କରିବେ, ଏବଂ ଯେମିତି ପିଲାମାନଙ୍କର କୌଣସି ଅସୁବିଧା ହେବନି, ଯେମିତି ସାମାଜିକ ଦୂରତା ପାଇଁ ରୁମ୍ କ୍ଲାସ୍। ତେବେ ଯେଉଁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ପିଲାଙ୍କ ବିଷୟରେ ଚିନ୍ତା କରି ସରକାର ଦୀର୍ଘ ଦିନ ଧରି କଲେଜ ଏବଂ ସ୍କୁଲଗୁଡ଼ିକୁ ବନ୍ଦ ରଖିଥିଲେ, ତେବେ କେଉଁଠି ନା କେଉଁଠି ଏହା ଫେଲ୍ ମାରିଛି କୁହାଯାଇପାରେ, କାହିଁକିନା ଦୀର୍ଘ ଦିନ ପରେ ବ୍ୟବଧାନ ପରେ ଯେତେବେଳେ କଲେଜ ଖୋଲୁଛି, ଛାତ୍ରବାସ ଖୋଲୁଛି ଏବଂ ହଷ୍ଟେଲଗୁଡ଼ିକ ଯେତେବେଳେ ଖୋଲୁଛି, ସେତେବେଳେ ଏମିତି ଭାବରେ ସଂକ୍ରମିତ ମାମଲା ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଯେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନକୁ କରୋନାର ଏଣ୍ଟ୍ରି ହେଉଛି ଏବଂ ଛାତ୍ରଛାତ୍ରୀ ବର୍ତ୍ତମାନ ବିପଦରେ। ତେବେ
ସରକାର ଯୋଉ ଗାଇଡଲାଇନ ଆଣିଥିଲେ, ଯୋଉ କଟକଣା ଆଣିଥିଲେ, ତାକୁ ଶିକ୍ଷାନୁଷ୍ଠାନ ଗୁଡିକ କେତେ ଦୂର ମାନୁଛନ୍ତି ତାର ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି। କାଲି ଯେଉଁଭଳି ଭାବେ ଆଲେନ ଇନଷ୍ଟିଚ୍ୟୁଟକୁ ସିଲ୍ କରାଗଲା ବିଏମ୍ସି ପକ୍ଷରୁ, ପୂର୍ବରୁ ଏକ୍ସଆଇଏମ୍ବି କଥା କୁହନ୍ତୁ, ଏବଂ ରାଜଧାନୀର ଆଉ ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ମଧ୍ୟ ସିଲ୍ କରାଯାଇଛି, ରେଭେନ୍ସା କଥା କୁହନ୍ତୁ, ଏନ୍ଆଇଟି କଥା କୁହନ୍ତୁ, ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନକୁ କରୋନା ଏଣ୍ଟ୍ରି କରୁଛି, ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି କୁହାଯାଇପାରେ। ତେଣୁ ସମୟ ଆସିଛି ସରକାରଙ୍କୁ ମଧ୍ୟ ପ୍ରଶାସନିକ ସ୍ତରରେ ସେତିକି ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ଏସବୁ ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ସରକାରଙ୍କ ଗାଇଡଲାଇନ ମାନନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଏହା ସହିତ ଯଦି କହିବା ମାସ୍କ ପରିଧାନ କରନ୍ତୁ। ତେବେ ସମୟ ସରିଛି, ଆମର ବିଗ୍ ବ୍ରେକିଂ କୁ ଏଇଠି ରଖୁଛୁ, ନମସ୍କାର।